ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ସୋନା welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ ସମସ୍ତଙ୍କୁ welcome. ତ ଏବେ ମୁଁ ଆଫ୍ଟରନୁନ୍ରେ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ହୋମମେଡ୍ ସାବୁନ ତିଆରି କରି ଦେଖେଇବି, ଯେଉଁଟାକି ବହୁତ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ତିଆରି କରୁଛି। ଦେଖିପାରୁଥିବେ, ମୁଁ ଏବେ କିଚେନ୍କୁ ପଳେଇ ଆସିଛି। ତ ମୁଁ କେମିତି କ'ଣ ସାବୁନଟି ତିଆରି କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଉଛି, ତ ସେଥିପାଇଁ ତ ଆପଣମାନେ ଫୁଲ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଗ ଇନଗ୍ରିଡ଼ିଏଣ୍ଟସ୍ କ'ଣ ନେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ନିମ୍ବ ପତ୍ର ନେଇଛି, ତାକୁ ଧୋଇକି ଭଲ ଭାବରେ ରଖିଦେଇଛି। ଏଇଟା ଫ୍ରେଶ୍ ଲିମ୍ବ ପତ୍ର। ତ ଏଠି ଦୁଇଟା ମୁଁ ହଳଦୀକି ଭିଜେଇକି ରଖିଛି ସକାଳୁ, କାହିଁ କାରଣ ହଳଦୀଟା ବହୁତ ଟାଣ ଥାଏ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କଲେ ବି ଭଲ କିନା ହେବନି। ତ ଏଇଠି ରଖିଛି। ଆଉ ଏଇଟା ନେଇଛି ମୁଁ ଗ୍ଲିସରିନ୍। ଆମ ଗ୍ଲିସରିନ୍ ତ ଆପଣମାନେ ସମସ୍ତେ ଜାଣିଥିବେ ସ୍କିନ୍ ପାଇଁ କେତେ ଭଲ। ଆଉ ଏଇ ସାବୁନରେ ହିଁ ମୁଁ ତିଆରି କରି ଦେଖେଇବି। ମୋ ପାଖରେ ସୋପ୍ ବାର୍ ଅଛି, କିନ୍ତୁ ମୁଁ ଆଜି ଏଇ ସାବୁନରେ ଆପଣମାନଙ୍କୁ ଦେଖେଇବି। ତାକୁ ଫାଷ୍ଟ ଗ୍ରେଟ୍ କରିଦେବା ସାବୁନଟାକୁ। ଆଉ ଏଇଟାକୁ ଆମେ ଏବେ ଛେଚିକି ଆଣିବା, କାରଣ ଗ୍ରାଇଣ୍ଡରରେ ଏଇଟା ତ ହେବନି। ସେଥିପାଇଁ ଆକୁ ଯାଉଛି ଛେଚିକି ଆଣିବି। ସାଙ୍ଗମାନେ, ଦେଖନ୍ତୁ, ମୋର ଛେଚା ହେଇଗଲାଣି। ଏବେ ତାକୁ ନେଇଯାଉଛି, ତାକୁ ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ଫାଇନ୍ ପେଷ୍ଟ ହେଇଯାଇଛି। ଦେନ୍ ମୁଁ ଏବେ ସାବୁନଟାକୁ ଛୋଟ ଛୋଟ ସ୍କୋୟାର ଭାବରେ କାଟି ନେବି। ଯେତେ ଛୋଟ କିନି କାଟିବେ, ସେଇଟା ଜଲ୍ଦି ମେଲ୍ଟ ହେବାରେ ସାହାଯ୍ୟ କରିଥାଏ। ଆଉ ଏଥିରେ ଗ୍ଲିସରିନ୍ ଯେହେତୁ ଅଛି, ତେଣୁ ସେଇଟା ବହୁତ ଜଲ୍ଦି ମେଲ୍ଟ ହେଇଯାଏ ଆଉ ସାବୁନଟା ବହୁତ ସୁନ୍ଦର ଭାବରେ ହେଇଥାଏ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ବେଶୀ ସମୟ ଲାଗେନି, ବହୁତ କମ୍ ଟାଇମ୍ରେ ଆମର ଏଇଟା ମେଲ୍ଟ ହେଇଯାଏ ସାବୁନଟା। ଦେଖିପାରୁଥିବେ, ମେଲ୍ଟ ହେଇଗଲାଣି, ଆଉ ଅଳ୍ପ ଅଛି ମେଲ୍ଟ ହେବାକୁ। ସାଙ୍ଗମାନେ, ଏବେ ଆମେ ଗ୍ଲିସରିନ୍ ଏଥିରେ କିଛି ଆଡ଼୍ କରିବା। 2 ଚାମଚ ପାଖାପାଖି ଗ୍ଲିସରିନ୍ ଆଡ଼୍ କଲି। ଏବେ ଏଇ ମେଲ୍ଟ କରି ରଖିଥିବା ଇଏଥିରେ ସୋପ୍ ବାର୍ରେ ଆମେ ତାକୁ ପକାଇବା। ଏଇଟା ସାଙ୍ଗମାନେ ଗରମ ଗରମ କରିବେ, କାରଣ ଥଣ୍ଡା ହେଇଗଲେ ସେ ସାବୁନ ଭଳିଆ ପୁଣି ବସିଯିବ। ଦେନ୍ ଗୋଟେ ଚିମୁଟାରେ ଧରିକି ଏହାକୁ ଭଲ ଭାବେ ମିକ୍ସ କରିବା। ଏଇଟା ଗରମ ପାଣିରେ ହିଁ ରଖିକି କରିବେ, କାରଣ ଥଣ୍ଡା ହେଇଗଲା ମାନେ ସେଇଟା ବସିଯିବ। ତ ସେଥିପାଇଁ ଗରମ ଗରମ ହିଁ ଗୋଟେ ଏମିତି ସୋପ୍ ବାର୍ ମୁଁ ନେଇଛି ଅନଲାଇନ୍ରୁ, ଏଇଟା ମୁଁ ପରଚେସ୍ କରିଥିଲି। ତାପରେ ଆମେ ତାକୁ ସବୁ ଢାଳିଦେବା। ମାନେ ମୋର ଗୋଟିଏ ସାବୁନରେ ତିନିଟା ଫୁଲ୍ ହେଇଯାଇଛି। ତାକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା କିଛି ସମୟ। ଥଣ୍ଡା ହେଇଗଲା ପରେ ସେ ପୁରା ସେଟ୍ ହେଇଯିବ। ତାପରେ ସାଙ୍ଗମାନେ, 2 ଘଣ୍ଟା ପରେ ଦେଖନ୍ତୁ, ମୋ ସାବୁନଟା ପୁରା ସେଟ୍ ହେଇଯାଇଛି। ଏବେ ମୁଁ କାଢ଼ିକି ବି ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭଳିଆ ସେଟ୍ ହେଇଯାଇଛି। ପୁରା ଦୋକାନ ଭଳିଆ ସାବୁନ ହେଇଛି। ଦେଖନ୍ତୁ, ସବୁଯାକ ଏମିତି ହେଇଯାଇଛି ସେଟ୍ ବଢ଼ିଆ ଭାବରେ। ଦେଖିଲେ ତ ସାଙ୍ଗମାନେ, କମ୍ ଖର୍ଚ୍ଚରେ କେମିତି ମୁଁ ଆପଣମାନଙ୍କ ପାଖରେ ତିନୋଟି ସାବୁନ କରିକି ଦେଖେଇଲି। ଆଉ ଏଇଟା ତ ସ୍କିନ୍ ପାଇଁ ବହୁତ ଭଲ। ତେଣୁ ଆପଣମାନେ ଆପଣଙ୍କର ପଇସା ବଞ୍ଚେଇବା ସହିତ ଆପଣମାନଙ୍କ ତ୍ୱଚାର ବି ଯତ୍ନ ନିଅନ୍ତୁ। ଆଉ ସୁନ୍ଦର ତ୍ୱଚାକୁ କରିବା ସହିତ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।